ଏନ୍ଏସି ଘୋଷଣା ଦାବିରେ ନର୍ଲା ନିର୍ବାଚନ ମଣ୍ଡଳୀ ସ୍ୱାଭିମାନ ବିକାଶ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଓ ନର୍ଲା ବ୍ଲକକୁ ବିଗତ ସରକାର ଏନ୍ଏସି ପାଇଁ ଘୋଷଣା କରିଥିଲେ, କିନ୍ତୁ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଓ ନର୍ଲା ବ୍ଲକ ସେଥିରୁ ବାଦ୍ ପଡ଼ିଛି। ରାଜ୍ୟ ସରକାର ଏହି ଦୁଇଟି ବ୍ଲକକୁ ସମ୍ପୂର୍ଣ୍ଣ ଅଣଦେଖା କରିଛନ୍ତି। ଏହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଖବର ଅନୁଯାୟୀ, କଳାହାଣ୍ଡିର ମଦନପୁର, ରାମପୁର ଓ ନର୍ଲାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ କରାଯିବାକୁ ବହୁ ବର୍ଷ ଧରି ଦାବି ହୋଇ ଆସୁଛି। ତେଣୁ ଆଜି ନର୍ଲା ନିର୍ବାଚନ ମଣ୍ଡଳୀ ସ୍ୱାଭିମାନ ବିକାଶ ମଞ୍ଚ ପକ୍ଷରୁ ଏମ୍ ରାମପୁର ଓ ନର୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ନେତୃତ୍ୱରେ ନର୍ଲା ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ସ୍ୱାଭିମାନ ବିକାଶ ମଞ୍ଚର ସଭାପତି ରୋମାଞ୍ଚ ସାହୁ, ଉପସଭାପତି ପ୍ରେମ ସାଗର ନାୟକ, ଆଇନଜୀବୀ ସତ୍ୟନାରାୟଣ ସାହୁ, ଏମ୍ ରାମପୁର ପ୍ରେସ୍ କ୍ଲବ ସଭାପତି ପ୍ରଶାନ୍ତ ସାମନ୍ତରାୟ, ବିକାଶ ରଞ୍ଜନ ସିଂଦେଓ, ଜୀବେଶ କୁମାର ପଣ୍ଡା, ପ୍ରଦୀପ ପାଣିଗ୍ରାହୀ, ଦାଶରଥୀ ନାଗ, ଚମରା ବର୍ଗତି, ସତ୍ୟଜିତ ଚାଟାର୍ଜୀ, ସମସ୍ତ କର୍ମକର୍ତ୍ତା, ନର୍ଲା ନିର୍ବାଚନ ମଣ୍ଡଳୀର ଶତାଧିକ ଜନସାଧାରଣ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ବିକାଶ ମଞ୍ଚ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଯଦି ଏମ୍ ରାମପୁର ଓ ନର୍ଲାକୁ ସରକାର ଏନ୍ଏସି ଘୋଷଣା କରିବେ ନାହିଁ, ତାହେଲେ ଆଗାମୀ ଦିନରେ ସ୍ୱାଭିମାନ ବିକାଶ ମଞ୍ଚ ରାଜରାସ୍ତାକୁ ଓହ୍ଲାଇବା ସହ ବିଧାନସଭା ଘେରାଉ କରିବେ ବୋଲି କହିଛନ୍ତି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ ଲମ୍ବୋଦର ସେନାପତିଙ୍କ report, voice of Odisha live.